ନନା ପ୍ରଣାମ। ନନା, ମୁଁ ଜାଣିବା ପାଇଁ ଚାହୁଁଥିଲି ଯୋଉ ହିଡେନ୍ ଲୋକେସନଟା ଏଇଟା ଅଛି। ଆଜ୍ଞା। ବାକି ମାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ଆଉ ଏ ଟେମ୍ପଲ ନା କାହିଁକି 64 ଯୋଗିନୀ ହେଇଛି? ଜୟ ମା ମହାମାୟା, ଜୟ ମା ଚତୁଷଷ୍ଠୀ ଯୋଗିନୀ। ଆଜିର ହିଡେନ୍ ଲୋକେସନ ହେଉଛି 64 ଯୋଗିନୀ ଟେମ୍ପଲ। ତାହେଲେ ଚାଲନ୍ତୁ ଜାଣିବା ତାର ରହସ୍ୟ ଆଉ କଳା ପାହାଡ଼ ସହିତ କ'ଣ ରହିଛି ତାର ସମ୍ପର୍କ। 64 ଯୋଗିନୀ ଅର୍ଥାତ୍ ଏ ହେଉଛନ୍ତି ନିଜେ ମା ପାର୍ବତୀ ଏବଂ ଏହି ସବୁ ମୂର୍ତ୍ତି ମା ପାର୍ବତୀଙ୍କର ଗୋଟିଏ ଗୋଟିଏ ରୂପ। ଭାରତରେ ଏହି 64 ଯୋଗିନୀ ପୀଠ 4ଟି ଥିଲାବେଳେ ଓଡ଼ିଶାରେ 2ଟି ରହିଛି, ଆଣ୍ଡ ସେଥିମଧ୍ୟରୁ ଏହି ପୀଠଟି ଏକ ଅନ୍ୟତମ ପୀଠ ଅଟେ। ଏହା ଏକ ସାଧନା ଏବଂ ତନ୍ତ୍ର ପୀଠ ଅଟେ। ତେଣୁ ଅନେକ ଲୋକ କଥାରୁ ଶୁଣିବାକୁ ମିଳେ କି ଏହି ମନ୍ଦିର କୁଆଡେ 900 ବର୍ଷ ତଳର ଏବଂ କଳା ପାହାଡର ଆକ୍ରମଣରେ ଏହି ମନ୍ଦିରଟି ଧ୍ୱଂସ ହୋଇ ବାଲି ତଳେ ପୋତି ହୋଇ ଯାଇଥିଲା ଏବଂ କାଳକ୍ରମେ 1352 ମସିହାରେ ଏହି ପୀଠଟିକୁ ଉଦ୍ଧାର କରାଯାଇଥିଲା। ତେବେ ମନରେ ପ୍ରଶ୍ନ ଉଠେ, ଏ 64 ଯୋଗିନୀ କଣ? କାହିଁକି ମା ପାର୍ବତୀ 64 ଯୋଗିନୀ ରୂପ ଧାରଣ କଲେ? ମା ମହାମାୟା, ଜୟ ମା ଚତୁଷଷ୍ଠୀ ଯୋଗିନୀ। ଏ ମହାମାୟା ହେଉଛନ୍ତି ମା ପାର୍ବତୀଙ୍କର 64 ରୂପ। ରକ୍ତବୀଜ ଅସୁରକୁ ବଧ କରିବା ପାଇଁ ମା ପାର୍ବତୀ ଶକ୍ତି ଦେବୀ 64 ରୂପ ନେଇଥିଲେ। ରକ୍ତବୀଜ ଯିଏ ଥିଲା, ତାକୁ ପ୍ରହାର କରିବା ସମୟରେ ଯେଉଁ ବି ରକ୍ତବିନ୍ଦୁ ତଳେ ପଡୁଥିଲା, ସେଥିରୁ ଶହ ଶହ ହଜାର ହଜାର ରକ୍ତବୀଜ ନୂଆ ଜନ୍ମ ହେଇଯାଉଥିଲେ। ମାତା ସେଥିପାଇଁ 64 ରୂପ ନେଲେ, ତଳେ ରହି ତାର ରକ୍ତକୁ ଆଉ ତଳେ ଗଳିବାକୁ ଦେଲେ ନାହିଁ। ତା ଫଳରେ ରକ୍ତବୀଜକୁ ଦେବତାମାନେ ପରାସ୍ତ କରିପାରୁନଥିଲେ, କିନ୍ତୁ ମାତା ତାଙ୍କୁ ପରାସ୍ତ କଲେ। ସେବେଠୁ ଏଇଟା ନବମ ଶତାବ୍ଦୀର ମନ୍ଦିର, ବହୁତ ପୁରୁଣା। ବର୍ତ୍ତମାନର ପୁରୀ ମନ୍ଦିର, କୋଣାର୍କ ମନ୍ଦିରଠୁ ବି ଏଇଟା 200-300 ବର୍ଷ ପୁରୁଣା। ଏ ଯେଉଁ ମନ୍ଦିର, ଏଇଟା ଖୋଲା ମନ୍ଦିର। ମନ୍ଦିରଟା ପୁରା ଯେଉଁ ଦେଖିବେ ଗୋଲାକାର ଅଛି, ତଳ ବେସ୍ ଫିଗରଟା ଏଇଟା ହେଉଛି ଶିବଙ୍କର ଯୋନି ପରି, ଆଉ ଏଇଟା ମଝିରେ ଯେଉଁ ଅଛି ଏଇଟା ଲିଙ୍ଗ ପରି। ଏଇଟା ପୁରା ଟୋଟାଲ ମିଶେଇ ଦେବେ, ଏଇଟା ଶିବଲିଙ୍ଗ ପରି। ସେଥିପାଇଁ ଏଇଟାକୁ ଲଜିକାଲି ୱେରେ ଏଇଟା ଶକ୍ତିପୀଠ କୁହାଯାଏ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ତନ୍ତ୍ରପୀଠ। ଆଉ ଏଇଟା ହେଉଛି ଚଣ୍ଡୀ ମଣ୍ଡପ। ଆରି ମଝିରେ ବସିକି ତନ୍ତ୍ର ତାନ୍ତ୍ରିକ ମାନେ ପୁରା କାଳରେ ବଳି ଦେଇ ତନ୍ତ୍ର ସାଧନା କରୁଥିଲେ, ଆଉ ଯେଉଁ ବି ଶକ୍ତିଟା ତାଙ୍କୁ ମିଳୁଥିଲା ସିଧା ସ୍ପିରିଚୁଆଲ ପାୱାରଟା ଉପରୁ ମିଳୁଥିଲା। ସେଥିପାଇଁ ମଧ୍ୟ ମନ୍ଦିର ଛାତ ନାହିଁ ବୋଲି କୁହାଯାଏ। ଆଉ ଏଠି ସବୁ ଦେବୀଙ୍କର ମାନେ ତାନ୍ତ୍ରିକ ମୁଦ୍ରାରେ ଅଛନ୍ତି, ଆଉ ସମସ୍ତଙ୍କର ନାଁ ଅଲଗା, ବାହନ ଅଲଗା, ତାଙ୍କର ଏଇ ଦେଖନ୍ତୁ ହେୟାର ଷ୍ଟାଇଲ ଅଲଗା, ତାଙ୍କର କେଶ ବିନ୍ୟାସ ଅଲଗା, ଆଉ ଅର୍ଣ୍ଣାମେଣ୍ଟ ଡିଜାଇନ, ବାହନ ଅଲଗା, ଏ ଅଳଙ୍କାର ସବୁ ଅଲଗା, ଆଉ ସେମାନଙ୍କର ଠିଆ ହେବାର ଷ୍ଟାଇଲ ମଧ୍ୟ ଅଲଗା, ନିଜର ଅଙ୍ଗଭଙ୍ଗୀ ମଧ୍ୟ ଅଲଗା। ଆଉ ଏଠି ମନ୍ଦିରରେ 64 ଯୋଗିନୀ ସହିତ 4 ଭୈରବ ଅଛନ୍ତି, ଆଉ ବାହାରେ ବର୍ତ୍ତମାନ ନବଦୁର୍ଗା ଅଛନ୍ତି ନବକାତ୍ୟାୟନୀ ରୂପରେ, ଆଉ ଇଏ ହେଉଛନ୍ତି ମୁଖ୍ୟ ଦେବୀ ମହାମାୟା, ଦୁର୍ଗାଙ୍କ ରୂପରେ ତାଙ୍କର 10 ହାତ ପଦ୍ମ ଉପରେ ଅଛନ୍ତି। ଆଉ ଏଠି ପ୍ରାୟତଃ ଦେବତାମାନଙ୍କର ନାରୀ ରୂପରେ ମଧ୍ୟ ପୂଜା ପାଆନ୍ତି। ଉଦାହରଣ ଦେଖନ୍ତୁ, ଗଣେଶଙ୍କର ନାରୀ ରୂପରେ ବିନାୟକୀ ଅଛନ୍ତି, ଏପଟେ ନରସିଂହଙ୍କର ନାରୀ ରୂପରେ ନରସିଂହୀ ଅଛନ୍ତି। ମାଙ୍କର ମୁଖ୍ୟତଃ ପୂଜା ଏଠି ହେଇଥାଏ ଦଶହରା ଆଉ ନବରାତ୍ର ପୂଜା। ବର୍ଷକୁ 2ଟା ନବରାତ୍ର ଆଉ ଦଶହରା ପୂଜା ହେଉଛି ଏଠାର ମୁଖ୍ୟ ପୂଜା। ମା ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଶାଢ଼ୀ, ବେଶ ଶୃଙ୍ଗାର ହୁଏ, ନୂଆ ଶାଢ଼ୀ ପିନ୍ଧି, ତାପରେ ଦ୍ୱିପହର ଅନ୍ନପ୍ରସାଦ ହୁଏ, ଆଉ ସନ୍ଧ୍ୟାରେ ଆଳତି ପରେ ମନ୍ଦିର ବନ୍ଦ ହେଇଯାଏ। ମନ୍ଦିର ବନ୍ଦ ଟାଇମ୍ ନା? ମନ୍ଦିର ଏଥିପାଇଁ ବନ୍ଦ ହୁଏ ଯେ ଲୋକ, ଆମର ଏଇ ମାନନା ଅଛି କି ରାତିରେ ମା ନିଜେ ଏଠି ଆସନ୍ତି ଆଉ ନିଜର ବିରାଜିତ ହୁଅନ୍ତି। ସେଥିପାଇଁ ରାତିରେ ମନ୍ଦିର ବାହାର ତରଫରୁ ବନ୍ଦ ହେଇଯାଏ ସନ୍ଧ୍ୟା ପରେ। ମାନେ ଯୋଉ ତନ୍ତ୍ର ସାଧନା ହଉଥିଲା, ଏବେ କିଛି? ନାଇଁ, ଏବେ ସେମିତି ଆଉ ପ୍ରକୃତରେ କହିବାକୁ ଗଲେ ତନ୍ତ୍ର ସାଧନାଟା ରାତିରେ ଅମାବାସ୍ୟା, ପୂର୍ଣ୍ଣମୀ, ପୂର୍ଣ୍ଣଚନ୍ଦ୍ରରେ ହୁଏ, କିନ୍ତୁ ଏବେ ରାତିରେ ମନ୍ଦିର ବନ୍ଦ ହେଉଛି। ତାନ୍ତ୍ରିକମାନଙ୍କୁ ଆଉ ଆଉ ଉପରେ ବସିକି ପୂଜା କରିବାକୁ ଆଲାଉ କରାଯାଉନି, କିନ୍ତୁ ଯିଏ ବି ଆସିବେ ସାଧନା କରିକି ଯାଉଛନ୍ତି। ଠାକୁରଙ୍କ ତ ମହିମା ଅଛି ନା, ସେମାନେ ଏମିତି ନର୍ମାଲି ଆସିକି ସାଧନା କରିକି। ଏବେ ବି ନନା ଏଇ ସ୍ଥାନରେ ପୂଜା ଅର୍ଚ୍ଚନା? ନାଇଁ, ଏବେ ସେଠି ହଉନି ତନ୍ତ୍ର, ଆଉ ବଳି ପ୍ରଥା ବନ୍ଦ ହେଇଛି। କେବଳ ମାଛ ବଳି ଦିଆଯାଉଛି, ଆଉ ଆ ଉପରେ ବସିକି ଆଉ ଦିଆଯାଉନି, ତଳେ ବସିକି ହେଇପାରିବ। ଆଜି ଯେମିତି ହଉଛି ଚଣ୍ଡୀ ପୂଜା, ସେମିତିକା ହେଇପାରୁଛି। ତ ଏଇ ଟାଇପ ର ପୂଜା ଅର୍ଚ୍ଚନା ହେଇପାରୁଛି, ବଟ୍ ଏଠି ଆଉ ସେ ଆଗ ଭଳିଆ ପ୍ରଥା ନାଇଁ, ପରମ୍ପରା ଆଗ ଯେମିତି ନା ପୂଜା ଅର୍ଚ୍ଚନା ସେଇଟା ଆଉ ହଉନି। କରାଯାଉଥିଲା। ମୁଖ୍ୟତଃ ବଳି, ତନ୍ତ୍ର ପୂଜାରେ ବଳିଟା ହଉଛି ମୁଖ୍ୟ ଗୋଟେ ପ୍ରଥା ଥାଏ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେ ବଳି ପ୍ରଥା ଟୋଟାଲ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ଯୋଉ ପୂଜାଟା ଏଇଟା ଚାଲିଛି ହବ ନା? ନା, ଏଇଟା ଚଣ୍ଡୀ ପୂଜା ଥିଲା। ଏଇଟା ଆମର ବେଦ ମନ୍ତ୍ର ଦ୍ୱାରା ଏ ପୂଜା ହେଇଛି ଆଜି। ଆଚ୍ଛା, ଏଥିରେ କିଛି ବି ବଳି ପ୍ରଥା ନାହିଁ? ନାଇଁ, ଏଥିରେ ବଳି ପ୍ରଥା ନାହିଁ। ବଳି ପ୍ରଥା ଆମର ମାଛ ବଳି ବର୍ଷକୁ ଥରେ ଦଶହରା ଟାଇମରେ ମହାଷ୍ଟମୀ ଦିନ ଦିଆଯାଏ, ଯୋଉଟା କି ମାଛକୁ ସମର୍ପଣ କରାଯାଏ ମାଙ୍କୁ। ନନା, ଯଦି କେହି ଏବେ ବି ଚାହିଁବେ କି ଏଇ ସ୍ଥାନରେ ଆସିକି ଯୋଗ ସାଧନା ସେ କରିପାରିବେ, ଧ୍ୟାନ କରିପାରିବେ ଦିନ ବେଳା ପୁରା ସକାଳୁ ଯଦି କେହି ବାବାଙ୍କୁ ଏଇଠି ଧ୍ୟାନ ଯୋଗ କରିବା ପାଇଁ ଚାହିଁବେ କି ତାଙ୍କ ସିଦ୍ଧି ପାଇବା ପାଇଁ ଚାହିଁବେ? ସେ ଆସିବେ, ଦିନ ବେଳା ଯାହା ବି କରିପାରିବେ, କିଛି ତାକୁ ମନା ନାହିଁ। ଆଉ ସେ ଯଦି ଚାହିଁଲେ ରାତିରେ ରହିବା ପାଇଁ ସିଏ? ନାଇଁ, ରାତିରେ କାହାକୁ ମନ୍ଦିର ବନ୍ଦ। ଏହିଭଳି ହିଡେନ୍ ଲୋକେସନ ଆଉ ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ମତେ ଫଲୋ ବି କରିପାରିବେ। ଜୟ ମା ମହାମାୟା।